ଜୟ ଜଗନ୍ନାଥ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ବହୁତ ବଡ଼ ଭ୍ୟାକେନ୍ସି ଆସିଛି ସାଙ୍ଗମାନେ, DSSSB ତରଫରୁ। 334ଟା ପୋଷ୍ଟ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି DSSSBର ଅଫିସିଆଲ ନୋଟିଫିକେସନ୍। ବହୁତ ଭଲ ଭ୍ୟାକେନ୍ସି ଅଛି, 334ଟା ପୋଷ୍ଟ ଅଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଜଲ୍ଦି ଯାଇକି ଫର୍ମ ଭରିବେ। DSSSB recruitment 2025, apply online for 334 security attendant, court attendant, room attendant post. DSSSB ନିଯୁକ୍ତି 2025, 334ଟି ସୁରକ୍ଷା attendant, court attendant, room attendant ପଦବୀ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଏଇ ଏକ୍ଜାମ୍ ଆପଣଙ୍କର ଦିଲ୍ଲୀରେ ହେବ ସାଙ୍ଗମାନେ। ଆଉ ଏଇଟା ହେଉଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତରଫରୁ vacancy. Delhi Subordinate Service Selection Board, DSSSB ଦ୍ୱାରା security attendant, court attendant, room ଆଟେଣ୍ଡାଣ୍ଟର 334ଟି ପଦବୀ ପାଇଁ ନିଯୁକ୍ତି 2025। ITI, 10ମ ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 26/8/2025ରେ ଅଫିସିଆଲ ୱେବସାଇଟ୍ ଆକ୍ଟିଭେଟ୍ ହେବ। 24/9/2025ରେ ସାଇଟ୍ ବନ୍ଦ ହେବ। ପ୍ରାର୍ଥୀମାନେ DSSSBର ଅଫିସିଆଲ ୱେବସାଇଟ୍ DSSSB.delhi.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ସାଙ୍ଗମାନେ, ଆପଣମାନଙ୍କର ଫର୍ମ ଅନଲାଇନରେ ଭରାଯିବ। ଆପଣଙ୍କର ଗୋଟେ ମନରେ କୋଶ୍ଚିନ୍ ଆସୁଥିବ, ଏଇଟା ଦିଲ୍ଲୀ ଷ୍ଟେଟ୍ ସର୍ଭିସ୍, ଆମେ ଓଡ଼ିଶା ପିଲା କେମିତି ଫର୍ମ ଭରିବା, ଆମେ ଏଲିଜିବୁଲ୍ ହେବା ତ? ସାଙ୍ଗମାନେ, ଡାଉଟ୍ କ୍ଲିୟର କରିଦେଉଛି। ଦିଲ୍ଲୀ କାହାର ନୁହେଁ। ଦିଲ୍ଲୀ ହେଉଛି ସମସ୍ତ ଭାରତବାସୀଙ୍କର। ଆଉ ଦିଲ୍ଲୀ ହେଉଛି ଗୋଟେ କେନ୍ଦ୍ରଶାସିତ ପ୍ରଦେଶ। ଦିଲ୍ଲୀର ଷ୍ଟେଟ୍ ସର୍ଭିସରେ ବି ସମସ୍ତ ଭାରତୀୟଙ୍କର ଅଧିକାର ଅଛି। ଆପଣ ତା ଫର୍ମ ଭରିପାରିବେ ଆଉ ସିଲେକ୍ସନ୍ ହେଲେ ଚାକିରି ମଧ୍ୟ କରିପାରିବେ। ଆଉ ଗୋଟେ ବଡ଼ ପଏଣ୍ଟ କହୁଛି, ଆପଣଙ୍କର ସମସ୍ତ ଏକ୍ଜାମ୍, ରିଟିନ୍ ହେଉ, ସେକେଣ୍ଡ ରାଉଣ୍ଡ ଇଣ୍ଟରଭ୍ୟୁ ହେଉ, ସବୁତିକ ଏକ୍ଜାମ୍ ଆପଣଙ୍କର ଦିଲ୍ଲୀରେ ହିଁ କଣ୍ଡକ୍ଟ ହେବ। ଆପଣ ପରୀକ୍ଷା ଦେବାକୁ ଦିଲ୍ଲୀ ଆସିବାକୁ ପଡ଼ିବ। ଏଇ ପଏଣ୍ଟଟା ବି ମନେ ରଖିବେ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ। ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଲାଗିବ। ମହିଳା, SC, STଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଏବେ ଇମ୍ପୋର୍ଟାଣ୍ଟ ଏଜ୍ କ୍ରାଇଟେରିଆ ବିଷୟରେ ଜାଣିବା। ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 27 ବର୍ଷ। ଏଠାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣ SC, ST କିମ୍ବା OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ତେବେ 3 ବର୍ଷ ଆଉ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଆଉ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମ୍ୟାକ୍ସିମମ୍ ବୟସ 27 ବର୍ଷ। ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା। ଫର୍ମ ଆପଣଙ୍କର 26 ଅଗଷ୍ଟ 2025ରେ ଅଫିସିଆଲ ୱେବସାଇଟ୍ ଆକ୍ଟିଭେଟ୍ ହେବ। ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି 24/9/2025। 24 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଫର୍ମ ଭରିଦେବେ। ଏବେ ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣ ମିନିମମ୍ 10ମ ପାସ୍ କରିଥିବା ଦରକାର କିମ୍ବା ଯଦି ITI pass out, ତାହେଲେ ୟା ପାଇଁ ଏଲିଜିବୁଲ୍। ବହୁତ ଭଲ ଭ୍ୟାକେନ୍ସି ଅଛି। 10ମ ପାସ୍ କରିଥିଲେ ସରକାରୀ ଚାକିରି ନିଅନ୍ତୁ। ଏବେ ପୋଷ୍ଟ ବିଷୟରେ ଆଉ ଥରେ ଜାଣିବା। ସିକ୍ୟୁରିଟି ଆଟେଣ୍ଡାଣ୍ଟର ତିନିଟା ପୋଷ୍ଟ ଅଛି ଟୋଟାଲ, ରୁମ୍ ଆଟେଣ୍ଡାଣ୍ଟର 13ଟା ପୋଷ୍ଟ ଅଛି, କୋର୍ଟ ଆଟେଣ୍ଡାଣ୍ଟ ଏଲ୍ର ଗୋଟେ ପୋଷ୍ଟ ଅଛି, କୋର୍ଟ ଆଟେଣ୍ଡାଣ୍ଟ ଏସ୍ର 22ଟା ଭ୍ୟାକେନ୍ସି ଅଛି। ସବୁଠାରୁ ବଡ଼ ଭ୍ୟାକେନ୍ସି ଅଛି କୋର୍ଟ ଆଟେଣ୍ଡାଣ୍ଟ, 295ଟା vacancy. Interested candidate can read the full notification before apply online. ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନ୍ଟାକୁ ଟିକେ ପଢ଼ି ନେବେ। ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣେଇଲି। ଯଦି କୌଣସି ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆଜିର ଭିଡ଼ିଓ ଏଇଠି ସରିଲା। ଆଉ ଯଦି କୌଣସି ଡାଉଟ୍ ଆସେ, କମେଣ୍ଟରେ ପଚାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।